ଚଢ଼ିଆପଲ୍ଲୀ ଗ୍ରାମରେ କଂଗ୍ରେସର ମିଶ୍ରଣ ପର୍ବ। କଂଗ୍ରେସରେ ଯୋଗଦେଲେ 10ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀ। ଗଞ୍ଜାମ ଜିଲ୍ଲା ଆସିକାରେ ସଂଗଠିତ ହେଉଛି ଜାତୀୟ ଦଳ କଂଗ୍ରେସ। ଘର ବାହୁଡ଼ୁଛନ୍ତି ପୁରୁଣା କର୍ମୀ। କଂଗ୍ରେସ ବିଧାୟକ ପ୍ରାର୍ଥିନୀଙ୍କୁ ମିଳୁଛି ଅକୁଣ୍ଠ ସମର୍ଥନ। ବିଧାୟକ ପ୍ରାର୍ଥିନୀ ସୁରଭି ବିଶ୍ୱଇଙ୍କ ନେତୃତ୍ୱରେ ଅନ୍ୟ ଦଳର ବହୁ କର୍ମୀ କଂଗ୍ରେସରେ ସାମିଲ ହେଉଥିବା ବେଳେ ଗୁରୁବାର ରାତି 7:30 ସମୟରେ ଆସିକା ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହରିଜନ ସାହିର 10ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଥିବା ବେଳେ ବିଧାୟକ ପ୍ରାର୍ଥିନୀ ସୁରଭି ବିଶୋଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ତେବେ ଗ୍ରାମରେ ବିଧାୟକ ପ୍ରାର୍ଥିନୀ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ପରିଶେଷରେ ଗ୍ରାମ ମଣ୍ଡପଠାରେ ହରିଜନ ସାହି ସଭାପତି ବାଇକଳି ନାୟକଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ବହୁ ଆଗଧାଡ଼ିର କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ଯୁବନେତା ସନ୍ତୁ ବିଶୋଇ ମଧ୍ୟ ଉପସ୍ଥିତ ରହିଥିଲେ।